ଦୁର୍ଗମର ଦୁର୍ବଳ ପୋଲ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା ଦୁର୍ଗମବାସୀଙ୍କୁ ସେତୁ ଧୋକା କଥା ଦେଇଥିଲେ ଶୀଘ୍ର ପୋଲ ନିର୍ମାଣ କରିବେ ମାତ୍ର ବର୍ଷ ପରେ ବର୍ଷ ବିତିଲା ଦୁର୍ବଳିଆ ଅଣଓସାରିଆ ପୋଲ ଉପରେ ଲୋକେ କରୁଛନ୍ତି ଯାତାୟତ ଦୁର୍ଗମବାସୀଙ୍କ ପାଇଁ ଏହି ରାସ୍ତା ପାଲଟିଛି ମରଣ ଯନ୍ତା ଏ ହେଉଛି ନୂଆପଡ଼ା ବୋଡେନ୍ ଠାରୁ ଭୈସାଧିନୀ ପଞ୍ଚାୟତ ଓ ବୋୟର ଗାଁ ପଞ୍ଚାୟତ ଯିବାକୁ ରାସ୍ତା ଦୁଇଟି ପଞ୍ଚାୟତବାସୀଙ୍କ ପାଇଁ ଏହି ପୋଲ ଲାଇଫ୍ ଲାଇନ୍ ମାତ୍ର ନିମ୍ନମାନର ପୋଲ ଅଞ୍ଚଳବାସୀଙ୍କ ପାଇଁ ସାଜିଛି ଚିନ୍ତାର କାରଣ ଏଇଟା ଯୁଦ୍ଧଘାଟ ବ୍ରିଜ ଆଜ୍ଞା ଆମର ଗାଁ ଆଡ଼େ ଯାତାୟାତ ବହୁତ ଅସୁବିଧା ବଟ୍ ବହୁତ କିଛି ଆମର ଗାଁ ଏଇଟା ସବୁ ବ୍ଲକ ପଞ୍ଚାୟତ ସବୁ ଅଛି ଏଇଟା ଭଲ କରି ଉଚା କରି ବ୍ରିଜ ଗୋଟେ ହେଲେ ଭଲ ହେତା ଓସାର ବି ହେତା ଟିକେ ହାଇଟ୍ ବି ଥିବାର କଥା ଆରୁ ଖୁବ୍ ଆମର ଆନା ଜାନା ଅସୁବିଧା ହେଉଛି ଆଜ୍ଞା ବ୍ରିଜ ଟୁଟିଟା ଭାଙ୍ଗି ଭୁଙ୍ଗା ଯାଉଛି ଆଜ୍ଞା ପାଣି ଆଳୁ ବହୁତ ଉପରକୁ ଯାଉଛି ଟିକେ ହାଇଟ୍ ଟିକେ ହେବାର କଥା ଆଜ୍ଞା ଚଉଡ଼ା ଟିକେ ହେବାର କଥା ଭଲ ଟିକେ ହେଲେ ଆଜ୍ଞା ସରକାରକୁ ଆମ ଅନୁରୋଧ ଟିକେ ଭଲ ହେବାର କଥା ହାଇଟ୍ ହେବାର କଥା ଓସାର ହେବାର କଥା ଏଇ ଯୁଜଘାଟ ବ୍ରିଜ ଆଜ୍ଞା ବହୁତ ଦୁର୍ବଳିଆ ହେଇଗଲା ନା ଏଇଟା ଓସାର ବି ନେଇ ନା ଏ ଚଉଡ଼ା ବି ନେଇ ନା ବହୁତ ଦୁର୍ବଳିଆ ହେଇଗଲା ଏଇଟା ଟିକେ ଓସାର ପିସାର ହେଇକରି ଟିକେ ଚଉଡ଼ା ଉଚା ହେତା ବେଲେ ଭଲ ଲାଗ୍ତା ଆଜ୍ଞା ଆମର ବୈରଗାଁ ବୁଡ଼ାନ ଆସବାଟା ଅସୁବିଧା ହେଇଯାଉଛେ ଇଆଡ଼େ ଆମର ଭଇଁସାଦାନି ଆମର ଖୁଡ଼ୁପେନ୍ ଚିକଲଚୁଆଁ ଇଆଡ଼ର ଲୋକକେ ବି ଅସୁବିଧା ହେସି ତ ଏଇଟା ଏ ବ୍ରିଜ ଟିକେ ବଡ଼ ହେତା ଓସାର ହେତା ବେଲେ ଖୁବ୍ ବଢ଼ିଆ ହେତା ରାସ୍ତା ବଣ ପାହାଡ ଘେରା ଭଇଁସାଦିନି ପଞ୍ଚାୟତର ମୁଖ୍ୟ ରାସ୍ତା ପଞ୍ଚାୟତ ଯିବା ବାଟରେ ପଡ଼େ ଜୁଜୁଘାଟ ନାଳ ତା ଉପରେ ତିଆରି ହୋଇଛି ଏହି ଦୁର୍ବଳିଆ ପୋଲ ଦୀର୍ଘ ବର୍ଷ ହେଲା ଏହା ଉପରେ ସୁଉଚ୍ଚ ପୋଲ ନିର୍ମାଣ କରିବାକୁ ଲୋକେ ଦାବି କରିଥିବା ବେଳେ ପ୍ରଶାସନ ଦାବି ପୂରଣ କରୁନଥିବା ଅଭିଯୋଗ ହୋଇଛି ଓସାର ଟିକେ ହେବାର କଥା ପୁଲିଆତି ଗାଡ଼ି ମୋଟର କେନାଳ ସେଠି ଯିବା ପାରୁଛି ଉଲ୍ଟି ଯାଉଛି ଗାଡ଼ି ମୋଟର ଗଲେ ଏଇଟା ବଡ଼ ପୁଲିଆ ଦେଲେ ହେବା ଉଚା ଟିକେ କରିଦେଲେ ହେବା ଟିକେ ଓସାର ହେବା ରାସ୍ତା ଏଇଟା ଗଲା ଚିକଲ ଚିଆଁ ଖୁଡ଼ୁ ପେନ୍ ଲେଢ଼ାମାଲ ପାଟଦରା ଘାଟମାଲ ସେଟା ଏବେ ତାର 18 କୋଟି ଟଙ୍କାର ଆମେ ଏଷ୍ଟିମେଟ୍ କରିଥିଲୁ ବର୍ତ୍ତମାନ ତାର ଟେଣ୍ଡରଟା ଏବେ ଫ୍ଲୋଟ୍ ହେଇଛି ଚିଫ୍ ଇଞ୍ଜିନିୟର ୱାର୍ଲଡ ବ୍ୟାଙ୍କ ଅଣ୍ଡରରେ ଚିଫ୍ ନ ବ୍ରିଜେସ ଅଣ୍ଡରରେ ସେଇଟା ଗୋଟେ ମାସ ଭିତରେ ଆମେ ହୋପ୍ କରୁଛୁ ସେଟା କାମ ଷ୍ଟାର୍ଟ ହେଇଯିବ ଆଉ ଏବେ ଚାଲିବ ତାର କାମଟା ପ୍ରତିଶ୍ରୁତି ଦେଇଥିଲେ ସ୍ଥାୟୀ ପୋଲ କରିବେ ମାତ୍ର ଦୁର୍ଗମବାସୀଙ୍କ ଦୂରାବସ୍ଥା କଥା ଭୁଲିଗଲା ପ୍ରଶାସନ ଏବେ ଦୁର୍ବଳ ପୋଲ ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।